Football. Thank you.
ବଣ୍ଡାର ଫୁଟବଲ କ୍ଲବ ଜୟପୁର ଏବଂ ସ୍ୱସ୍ତିକ ଫୁଟବଲ କ୍ଲବ ଭୋଜପୁରର ଅଧିନାୟକ ଅନୁରୋଧ କରୁଛି ସେମାନେ ଆମ ଅଫିସ ନିକଟକୁ ଆସିବା ପାଇଁ ଯଦି ଏଠାରେ ପହଞ୍ଚି ଥାନ୍ତି ଆମ ଅଫିସ ନିକଟରେ ଦେଖା କରନ୍ତୁ। ବଣ୍ଡାର ଫୁଟବଲ କ୍ଲବ ଜୟପୁର ସ୍ୱସ୍ତିକ ଫୁଟବଲ କ୍ଲବ ଭୋଜପୁରର ଉଭୟ ଅଧିନାୟକ ଅନୁରୋଧ କରୁଛୁ ଆମ ଅଫିସ ନିକଟରେ ଆସି ଦେଖା କରନ୍ତୁ। ପୂର୍ବ ଦିନ ପୁଣି ଆଜି ପୂର୍ବ ଦିନ କଥା ହେବା କଥା ଆଉ କଥା ହେଇଯିବା ସମସ୍ତ ପିଲାଙ୍କ ପ୍ଲେୟାରଙ୍କ ନମ୍ବର ନା କାଲି ତମର
রাখ ভাই
রক রক গোল না যাবে না যা Thank you.
ଆସିଲେ।